ଉପାନ୍ତ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ନେଇ ବାହାବାହ ଲୁଟୁଥିବା ସମୟରେ ଏହି ସ୍ଥିତି ହିଁ ବୟାନ କରୁଛି ବିକାଶ କେତେ ହୋଇଛି। ଦୀର୍ଘ ବର୍ଷ ଧରି ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି କନ୍ଧ ଚମ୍ପିଆ ଗ୍ରାମବାସୀ। ଗାଁକୁ ନା ସଂଯୋଗ ହୋଇଛି ପକ୍କା ସଡ଼କ, ନା କୌଣସି ସୁବିଧା। ବର୍ଷା ଦିନ ଆସିଲେ ଗାଁକୁ ପହଞ୍ଚିପାରେନି ଆମ୍ବୁଲାନ୍ସ, ନା ମିଳୁଛି ବୃଦ୍ଧ ବୃଦ୍ଧାଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ନା ଆବାସ ଗୃହ। ଆସିଥିଲେ ସାର ଜଗନ୍ନାଥ ସାର ଏକା 8 ବର୍ଷ ତଳେ ଆସିଥିଲେ। 8 ବର୍ଷ ତଳେ ଆସିଲା ବେଳକୁ ଚାଲି ଚାଲିକି ଆସିଛନ୍ତି, ଆଉ ଗାଡ଼ିରେ ବି ଆସିନାହାନ୍ତି। ଚାଲି ଚାଲିକି ଆସିଲା ବେଳକୁ କମିଟି ହଲ୍ଟା ଉଦ୍ଘାଟନ କରିବା ପାଇଁ ଆସିଥିଲେ। ଆସିଲା ବେଳକୁ ସେଇଟା କଲେ ଆଉ ରାସ୍ତା କରିଦେବୁ, ଏଥର ପାକା କରିଦେବୁ, ଅସୁବିଧା କିଛି ନାହିଁ ବୋଲି କହିଲେ। ଆମକୁ ବି କିଛି କିଏ ଆସିନାହାନ୍ତି, 3 ଇଲେକ୍ସନ୍ ପଳେଇଲା, ଆମକୁ କିଏ ପାଦ ମାରିନାହାନ୍ତି। ଆଉ ଲେଖିକି ମିଶା ଦେଇଛୁ, ଜଗନ୍ନାଥ ସାର୍ଙ୍କୁ ଲେଖି ଦେଇଛୁ, ଆଉ ବ୍ଲକ ଅଫିସରେ ଦିଆହେଇଛି, ଏବଂ କିଏ ଆସିନାହାନ୍ତି ସାର୍। ବର୍ଷା ଫର୍ଷା ଆଇଲେ ପାଣି ପଶି ଯାଉଛି, ଘରେ ସେମିତି ରହୁଛୁ ସେମିତି, ଆଉ କାହାକୁ ତ ହାତ ଧରିବୁ ସାର୍। ସେଟା ତ ସରକାରଙ୍କ କଥା, ସେଟା ଆଉ ସରକାର ଆମେ ଯାଇକି କ'ଣ ତାଙ୍କ ମାଗିପାରୁ ନା କ'ଣ? ସେମାନେ ଯଦି ଦେବେନି ବୋଲେ ଆମେ କ'ଣ କରିପାରୁ? ସେମିତି ରହୁଛୁ ସେମିତି, ଡେଲିଭରି ପେସେଣ୍ଟକୁ ନେଲେ ମିଶା ଆମ୍ବୁଲାନ୍ସ ଡାକିଲେ ରାସ୍ତାରେ ରହିଯାଉଛି, ମେନ୍ ରାସ୍ତାରେ। ସେଠାରୁ ଆମେ ଗୋଟେ କିଲୋମିଟର ମୁହିଁକି ନେଉଛୁ ପେସେଣ୍ଟକୁ। ସ୍କୁଲ ପିଲା ତ ଚାଲିକି ଯାଉଛନ୍ତି ସାର୍, କାଦ ଏମିତି ସର୍ଟକଟ୍ ବାଟରେ ଚାଲିକି ଯାଉଛନ୍ତି। ଆଉ ଏ ହେଉଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ କୋଲନରା ପଞ୍ଚାୟତର କନ୍ଧଚମ୍ପିଆ ଗ୍ରାମ। ଗାଁରେ 120 ଘର ପରିବାର ସହିତ ପାଖାପାଖି 700 ଲୋକ ବସବାସ କରନ୍ତି। ଏହି ସମସ୍ତ ଘଟଣାକୁ ନେଇ ଅଧିକାରୀଙ୍କଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି ସରିଛି, କିନ୍ତୁ ଫଳ ଶୂନ। ଅନ୍ୟପଟେ ଗାଁରେ ଲାଗି ରହିଥିବା ସମସ୍ୟାକୁ କାହିଁକି ଗଣମାଧ୍ୟମରେ ପ୍ରକାଶ କରୁଛି କହି ପଞ୍ଚାୟତ ପିଓ ଗାଁ ଲୋକଙ୍କୁ ନାଲି ଆଖି ଦେଖାଉଥିବା ନଜରକୁ ଆସିଛି। ସେଠି ଇଏ ପଞ୍ଚାୟତ ଯାହା ବୋଲି କହିବେ, ପଞ୍ଚାୟତରେ ଗଲେ ବ୍ୟାଙ୍କର ଯାହା କହିବେ, ବ୍ୟାଙ୍କର ଗଲେ ପଞ୍ଚାୟତରେ ଅଛି ବୋଲି କହିବେ। ସେମିତି ପାଇଁ ବୁଲି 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 ବୁଲିକରି ରହିଯାଇଥିଲା। ଆଜ୍ଞା ତୁମକୁ ନମସ୍କାର, ଏତେ ଦିନ ପଇସା ହେଲାନି, ଆଗରୁ ମାଗିନଥିଲା, ଏବେ ପଇସା ନା ଗୋଟେ ନେଲା, ପଇସା ମିଳିଥିଲା, ଏବେ କାହିଁକି କାଟିଦେଲା ମଝି ମଝିରେ? ମୁଁ କେମିତି ବଞ୍ଚିବି? ସେ ପଇସା ମିଳିଲେ ସିନା ଖାଇକରି ବଞ୍ଚିବି। ଗାଁରେ ଲାଗି ରହିଥିବା ସମସ୍ୟା ସମ୍ପର୍କକୁ ନେଇ ଆମେ ଭେଟିଥିଲୁ କୋଲନର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ, ଶୁଣନ୍ତୁ ସେ କ'ଣ କହୁଛନ୍ତି। ଆମେ ସ୍ଥଳ ବିଶେଷରେ ସବୁ ପଞ୍ଚାୟତରେ ବି ଆମେ କ୍ୟାମ୍ପ କରୁଛୁ, ଯାହାର ଯେଉଁ ପ୍ରୋବ୍ଲେମ ପେନ୍ସନ୍ ପ୍ରୋବ୍ଲେମ ଅଛି ଆମେ ସେଇଠି ହିଁ ତୁରନ୍ତ ସର୍ଟ ଆଉଟ୍ କରୁଛୁ। ସେକେଣ୍ଡ ଜିନିଷ କହିଲେ ଆପଣ ଆବାସ ଯୋଜନା ଉପରେ, ଆବାସ ଯୋଜନା ସେଠି କିଏ କେତେ ପାଇବେ ସେ କଥା ଆମେ ସେପଟରୁ ଆସେ। ପକ୍କା ସଡ଼କ ଆମେ ମନରେଗାରେ ସେ ସଡ଼କ କରିସାରିଛୁ, ଏବେ ଆଦିର ସେ ସଡ଼କ ଅଛି, ଆମେ ତାକୁ ଆଦିକି ବି ଟ୍ରାନ୍ସଫର୍ କରିଛୁ। ଆଦି ତା'ର ଫଣ୍ଡ ଏବେ ଆସିପାରେ, ଏବେ ବି କାଲିର ଆମର ଭିସିରେ ବି କହୁଥିଲେ ଆଦିର ଫଣ୍ଡ ଆସିବ, ସେମାନେ ସେଇଟାକୁ ଟେକ୍ଅପ୍ କରିବେ। ନା ଏଠାରେ ଗ୍ରାମବାସୀଙ୍କୁ ମିଳିଛି ପକ୍କା ସଡ଼କ, ନା ମିଳିଛି ଆବାସ ଗୃହ, ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା, ଯାହାକୁ ନେଇ ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିଯୋଗ ପରେ ମଧ୍ୟ ଫଳ ଶୂନ। ତେବେ ଦେଖିବାକୁ ବାକି ରହିଲା କେବେ ଆଉ କେଉଁ ଦିନ ପ୍ରଶାସନ ଏମାନଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରୁଛି ଆଉ ଏମାନଙ୍କ ସମସ୍ୟାର ସମାଧାନ କରୁଛି। ରାୟଗଡ଼ାରୁ କ୍ୟାମେରା ପର୍ସନ ନିର୍ବାଣଙ୍କ ସହ ମୃତ୍ୟୁଞ୍ଜୟ ନନ୍ଦ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।